ହାଏ, ହ୍ୟାଲୋ ସମସ୍ତଙ୍କୁ। ବର୍ତ୍ତମାନର ମୌସମକୁ ଦେଖନ୍ତୁ, କିଭଳି ପରିବର୍ତ୍ତନଶୀଳ ହୋଇଗଲା। କିନ୍ତୁ କିଛି ସମୟ ପୂର୍ବରୁ ଏଇ ଜାଗାରେ, ଡ୍ୟୁଟି ପ୍ଲେସ୍ରେ ବସିବାକୁ ବହୁତ ହି କଷ୍ଟ ଲାଗୁଥିଲା। ପ୍ରବଳ ଗରମ ଥିଲା, ବହୁତ ହି କଷ୍ଟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ନଜାରା କିଛି ଏଇଭଳିଆ ହେଇଛି। ଏବେ ଆମର ବର୍ଷାରାଣୀ ଧୀରେ ଧୀରେ ଆସିବେ ଆଉ ସମସ୍ତ ଗଛମାନଙ୍କୁ, ପଶୁ ପକ୍ଷୀ, ମଣିଷ ସମସ୍ତଙ୍କୁ ଶାନ୍ତ କରିଦେବେ ଏବଂ କିଛିଟା ଆରାମ ପ୍ରଦାନ କରିଦେଇକି ଯିବେ। ତ ଏବେର ନଜାରାଟା ଖୁବ୍ ସୁନ୍ଦର ହିଁ ଦେଖାଯାଉଛି ଆଉ ମଣିଷ ଟିକେ ଶାନ୍ତି ପାଇବ ଏବେ। ବର୍ତ୍ତମାନ ଦେଖନ୍ତୁ, ଧୀରେ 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 ବର୍ଷା ରାଣୀଙ୍କର ଆଗମନ ହେଉଛି ମୋ ବ୍ୟାକ୍ ସାଇଡ଼୍ରେ। ଆଉ ଏବେ ଲୋକେ ଟିକେ ଆରାମରେ ରହିବେ। ଆଉ କ'ଣ, ଭିଉ ଭଲ ହେଇଛି। ହ୍ୟାଲୋ କହୁ କହୁ ବର୍ତ୍ତମାନ ବର୍ଷା ରାଣୀ ଆସିଗଲେ। ଆଉ ଏ ବର୍ଷାର ମୌସମରେ ଭିଜିବା ପାଇଁ ବହୁତ ହି ଖୁସି ଲାଗେ, ବଟ୍ ଦେହ ବି ଖରାପ ହେଇଯିବ। ତେଣୁକିରି ବର୍ଷାରେ ବେଶୀ ସମୟ ଭିଜିବା ଉଚିତ ନୁହଁ। କିନ୍ତୁ ଏଥିରେ ବହୁତ ଆରାମ ଲାଗୁଛି। ଆଉ ଏବେ ବର୍ଷା ବହୁତ ଆସିଗଲାଣି। ଆଉ ବେଶୀ ସମୟ ରହିଲେ ବର୍ଷା ରାଣୀ ମୋତେ ପୁରା ଭିଜେଇ ଦେବେ ଆଉ ମୋ ଦେହଟି ବି ଖରାପ ହେଇଯିବ। ମୁଁ ଡ୍ୟୁଟିକୁ ବି ଆସିପାରିବି ନାହିଁ। ତେଣୁ ରହୁଛି। Bye bye, God bless you.